জয় জগন্নাথ হে জগ তোর নাথ হই হই জয় জগন্নাথ হে জগ তোর নাথ কি কি তুমি রখিলে মুহেলি অনাথ হই রে চির সিন্ধু আসি হে লক্ষ্মীবতী সত্যি কি গীত গাইবি মোর নাহি শপতি কি কি রাজাঙ্ক মধ্যরে বন্ধে রঘুনাথ হই হই বীরবর পণরে বন্ধই মু পার্থ আচ্ছা রসিক পণরে বন্ধে কৃষ্ণ চন্দ্র হই হই নারীঙ্ক মধ্যরে বন্দিলি রাধিকা কি কি সতীঙ্ক মধ্যরে বন্ধই জাহ্নকী হই হই নদীঙ্ক মধ্যরে বন্ধই জাহ্নবী সত্যি সভাজন মানকু মুহি মান হই ভাল কথা কিছু কিছু এ সভারে কহিবি বুঝাই কহি যা মা মাউসী মোর বসি শুণুথিব সত্যি অপূর্ব চরিত এ অটই ভাব হই হই দশ মাস দশ দিন গর্ভে ধরিমা ঠিকই কেতে কত সহি অছি কে জানিব তাহা পদরে খাই মাটি পাতে পি দল সত্যি দিন রাতি জগিছিলা এ তুড়ি রসাল ঠিকই দিন হেউ রাতি হেউ যাইছিলে কুয়ারে হই হই পুত্র আসি নাহি বলি জগিছিব তারে হই রে মার পর টোকানি দেবতা চামর আচ্ছা ধন ধন গোপলক্ষ্মী মর হই অপার ঠিকই তেণু মা মাউসীঙ্কু জড়ুছি কর সত্যি কিছু কিছু এ সভারে কহিবি প্রচার কহি যা শুণ মামু এবে মোহর প্রচন পচারে গোটি গোটি করি এবে মু কহুছি শুণ কহি যা বিষ্ণু মন্দিরকু গলি মু দর্শন করি সত্যি লক্ষ্মীনারায়ণ সেঠারে অথন্তি পুরি ঠিকই রঘুনাথ মন্দিরে মু হেলি হাজর কাহিকি রাম সীতাঙ্কু দেখিলি নেত্রর হই হই রাধাকৃষ্ণ মন্দিরে মু প্রবেশ হেলি হই রে রাধাকৃষ্ণকু মু নেত্ররে দেখিলি ভাল কথা শিব মন্দিরে যাই মু হেলি প্রবেশ কাহিকি মুক্তেশ্বর নিকটরে মু হেলি প্রবেশ রামেশ্বর শিব পাখে পার্বতী নাহান্তি অবশ হই হই শিব পাখে পার্বতী কাহিকি নাহান্তি ঠিকই এথির কারণ মতে কহিব বাছি আজ্ঞা কহুলি সেটি গাড়ি রক্ষা মনা করুলি মামু লক্ষ্মীনারায়ণ মন্দিরকু গলি দর্শন করিবা পাই কোন দেখিলু দেখিলি লক্ষ্মীনারায়ণ স্বামী স্ত্রী গোটিয়া আসন্দে গোটিয়ে জায়গায় পূজা পাউছন্তি দর্শন কলু হ্যাঁ তারপরে কোঠি গলু রাম সীতা মন্দির যাই দেখিলি আরে কোন দেখিলু রঘুনাথ মা দানকি গোটিয়া আসন্দে গোটিয়ে জায়গায় পূজা পাউছন্তি দর্শন কলু তারপরে কোঠি গলু রাধা কৃষ্ণ মন্দির কু যাই দেখিলি কোন দেখিলু রাধা কৃষ্ণ যুগল মূর্তি গোটিয়া আসন্দে গোটিয়ে জায়গায় পূজা পাউছন্তি দর্শন কলু তারপরে কোঠি গলু এ রামেশ্বর নিকট কু যাই প্রবেশ হলি কোন দেখিলু সেটি শিব পাখরে পার্বতী নাই মানে পার্বতী অলগা অছন্তি শিব ভিতরে অছি পার্বতী বাহার অছি আঙ্কেলে গহিতা মাইব না আঙ্কে মধ্য স্বামী স্ত্রী একাঠি পূজা পাইবা কথা লক্ষ্মীনারায়ণ একাঠি পূজা পাইলে রাধাকৃষ্ণ একাঠি পূজা পাইলে রাম সীতা একাঠি পূজা পাইলে সেইপরি ঈশ্বর পার্বতী একাঠি পূজা পাইবা কথা আঙ্কে মাইব গহিতা কোদিন মাড়গোল হলে কি সব এই মাড়গোল হলে হলে পার্বতীকা মা কাহিকি বাহারে রহিলে ঈশ্বর কাহিকি মন্দির ভিতরে রহিলে আকে ঘৈতা মাইপ কোদিন কথা হউছতি মতে কউ হলে শিব পার্বতী কেবে মিলন হউছন্তি মু ততে কহিবি মামু বায়া তা আগুকু গোটে নঙ্গলা সন্ডুটি হ্যাঁ শিবকু হাম্বুড়ি করি অনেক গিরি অছি আচ্ছা এ সন্ডুটা কানে শিবকু আগা অনুছি আউ কাকু অনুনি আউ কোয়ারে চাহুনি কোয়ারে যাউনি শিবঙ্গু চাহি বসছি মামু আ গোটে কথাটি কইবি খরা ভাবু না সত কথা জাহান দেব দুই ননে পরত ন জীব গুরু বচনে মু যোটা দেখিছি সেইটা কোন দেখিছু আমি শিব মন্দির কু যাউ তেতি হ্যাঁ হ্যাঁ প্রথমরে গলে কাকু দর্শন করতি প্রথমরে গলে বর্ষাবাকু কাকু বৃষবকু দর্শন করি শিবঙ্গু দর্শন করিবু কে বৃষকু দর্শন করছ কি আগে যে ভক্ত যায় মু আজি খরা বল আগ দেখি কে বৃষকু দর্শন করনি কাকু আউ সে বৃষবর সে তলটা অন্ডাল দেই পলে আউ এইটা শিবুডা কি আমি তো শিব মন্দির গলে শিবকু দর্শন করিয়া কথা এইটি কেন অছি যে প্রথমরে গলে তল ঘণ্টুটা উড়াইকি উপরে ঘণ্টুটা উড়াউ যেতি এ যে বৃষবর কোষটা তাপে পেটুটা কোষটা কো কোষটাকু কাহিঁকি ছুଇଁକରି ଶିବଙ୍କୁ ଦର୍ଶନ କରନ୍ତି କାରଣ କିଣୁ ପୁଅ
କୃଷକୁ ଛୁଇଁଲେ ଏକା ତତେ ଫଳ ମିଳିବ, ନହେଲେ ଫଳ ମିଳିବନି। ମାତ୍ର ପୁରାଣ ଭିତରୁ ମୋତେ କହୁ କହିବି, ହେଲେ ପ୍ରଥମେ କ'ଣ କହିବି କହ। ଶିବ ମନ୍ଦିରରେ ପାର୍ବତୀ କାହିଁକି ପୂଜା ପାଉନାହାନ୍ତି? ହଁ କହୁଛି ଶୁଣେ, ଆଉ ଶିବ ପାର୍ବତୀଙ୍କ କେବେ ମିଳନ ହଉଛି? ହଁ କହୁଛି, ଲକ୍ଷ୍ୟ କରେ, ବିଷୟଟାକୁ ଲକ୍ଷ୍ୟ ରଖ ଆଜ୍ଞା। ଆରେ ଅକର୍ମ କର୍ମଦାୟକ ହେଲେ ଶିବ, ହଁ ଶିବ ଏମିତିକା ଠାକୁର ଯେଉଁମାନେ ଅକର୍ମଣୀୟ ଶିବଙ୍କୁ ଦର୍ଶନ କଲେ ସେ କର୍ମ ଯୋଗାନ୍ତି, ଠିକ। ତେଣୁ ତାଙ୍କର ନାମ ହେଲା ଅକର୍ମ କର୍ମଦାୟକ ଶିବ। ଶିବ ସେଇ ଠାକୁରକୁ ପଦେ ବନ୍ଦନା କରୁଛି। ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନ କବି ନରସିଂହ ମାଠ କିଭଳି ଭାବରେ କହୁଛି ଲକ୍ଷ୍ୟ କରେ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ତାରୁ ନେତ୍ର, ବନ୍ଦଇ ମହେଶ ହେ ଗୟସ ଚମ୍ପା ଭଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକି ଅନୁରାଗୀ, ବନ୍ଦଇ ବିସ୍ମର ଭାବି ନାଶ, ଶିଶିର କର ଶିର କାଶ୍ମୀର ପୁରେ ବାସ, ବନ୍ଦଇ ତ୍ରିଲୋଚନ ଦୂରିତ ବିମୋଚନ, ପୁରିତ ତାର ଶିରେ ସରିତ ଗଙ୍ଗା ଫେନ, ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣ ବନ୍ଧୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ, ତୁମ୍ଭ ବିନା ସଂସାରେ ବଡ ତ କେହି ନାହିଁ, ନମସ୍କାର କାହାକୁ କର ହେ ପ୍ରାଣ ସାଇ, ସଂଶୟ ଫେଡ଼ି ମତେ କୁହ ହେ ଦିଗାମ୍ବର, ମନ ମଧୁ ମୋହର ସଂଶୟ ଦୂର କର। ବାୟା ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ ଆପଣ ହେଲେ ଦେବଦେବ ମହାଦେବ, ମହାଦେବ ଆପଣ ସକଳ ଦେବତା ମାନଙ୍କ ପରେ ବଡ଼ ହେବାରୁ ଆପଣଙ୍କର ନାମ ହେଲା ଦେବଦେବ ମହାଦେବ, ମହାଦେବ। ପ୍ରଭୁ ମୁଁ ପ୍ରତ୍ୟେକ ଦିନ ଦେଖୁଛି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରନ୍ତି, ସେତେବେଳେ ଆପଣ ଶଯ୍ୟା ଉପରେ ବସି କାହାକୁ ମନେ ମନେ ସ୍ମରଣ କରୁଛନ୍ତି, ତାପରେ ତାଙ୍କୁ ପ୍ରଣିପାତ କରି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ। ଆପଣ ତ ହେଲେ ସଂସାରରେ ବଡ, ତମଠୁ ବଡ କିଏ ନାହିଁ, ଆପଣ ହେଲେ ଦେବଦେବ ମହାଦେବ, ତମ ନା ମହାଦେବ। ଠାକୁରେ କଣ ଆପଣଙ୍କ ଠାରୁ କିଏ ବଡ ଅଛି, ଆପଣ ତାଙ୍କୁ ନମସ୍କାର କରୁଛନ୍ତି? ଏ କଥାଟା ମତେ ଟିକେ ଡାଉଟ ଲାଗିଲା, ସନ୍ଦେହ ଲାଗିଲା। ପ୍ରଭୁ ଈଶ୍ୱର କହିଲେ, ପାର୍ବତୀ ଜଣଙ୍କ ଘଇତା, ମୋର ଡମ୍ବରୁ କଣ ଡାକୁଛି? ତାମ୍ବଡ଼ ତାମ୍ବଡ଼, ମୋ ଡମ୍ବରୁ କହୁଛି ପରା ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼, ମୁଁ ବଡ କହିଲେ ହବ? ନା ନା ନା, ମୋ ଠାରୁ ଆଉ ଜଣେ ବଡ ଲୋକ ଅଛି। ତମଠୁ ଯଦି କିଏ ବଡ ଅଛି ତାକୁ ମତେ ଦେଖେ ଦଉନି, ତମେ ଯଦି ନମସ୍କାର କରୁଛ ମୁଁ ତାକୁ ନମସ୍କାର କରିବି। ଈଶ୍ୱର କହିଲେ, ହେ ପାର୍ବତୀ ଜଣଙ୍କ ଘଇତା, କି ତୋ ମାଇ ପହଳିଆ ଦଉନି, ଥା ତୋ ମାଇ ପହଳିଆ। ଜଗତରେ ବଡ ହେଲେ କିଏ ଅଛି? କିଏ ସେ ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ସୁଜାରୁ ଉଠି ତାଙ୍କୁ କରଇ ନମସ୍କାର, ତାଙ୍କ ଠାରୁ ସଂସାରେ ବଡ ତ କେହି ନାହିଁ, ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି, ଜଗତ କର ତାହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀ ଚରଣେ କରୁଅଛି ପ୍ରଣାମ, ଶୁଣ ଆଗ ପାର୍ବତୀ କହୁଛନ୍ତି ଶଙ୍କର, ଏ ସଂସାରରେ ବଡ ଅଟନ୍ତି ଚକ୍ରଧର। ଈଶ୍ୱର କହିଲେ, ହେ ପାର୍ବତୀ ଏ ଜଗତରେ ବଡ ହେଲେ ଗୋଲୋକପତି ବିଷ୍ଣୁ, ସେଇ ଭଗବାନଙ୍କୁ ମୁଁ ପ୍ରଭାତରୁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଇଆଡ଼ା କେମିତି ଅନେଇଟା ହେଇ ରହୁଛି। ତୁ କ'ଣ ଏମିତି ହେଲୁ? ଏମା ମୁଁ ପାର୍ବତୀ ହେଲି ଗା, ସୁନ୍ଦର ତୁନି କି ଗ ପାର୍ବତୀ ହେଇଗଲୁ? ମୁଁ ପାର୍ବତୀ ଗ। ତମେ ପାର୍ବତୀ ହେଇଗଲ? ହଁ ଗ। ପାର୍ବତୀ କେଣ ଗ? ତମେ ବର୍ତ୍ତମାନ ପାର୍ବତୀ? ହଁ ଗ। ପିଲେ ପାର୍ବତୀଙ୍କର ଦାଢ଼ି ଅଛି? ଥିଲା ରେ ପୁଅ, ଥିଲା। ଏ ଶିବକୁ ବିଦା ନାଗିଲୁ ମାରିବ କିରି ଚାଞ୍ଚି ଦେଲେ। ନାଇଁ ଗୋ, ମୁଁ ପାର୍ବତୀ, ତମର ଝଟ ଅଛି, ତମେ ଶିବ ହବ। କଣ? ତମେ ମୋ ଘଇତା ହବ, ତମେ ମୁଁ ତମ ମାଇପ ହେବି। ମୁଁ ଜଟିଆଟା ବୋଲି ମୁଁ ଶିବ ହେବି? ଆମେ ଘଇତ ମାଇପ ହେଇଛି ଆଗ, ଆମେ ଈଶ୍ୱର ପାର୍ବତୀ ହେବା। ଘଇତ ମାଇପ ସ୍ୱାମୀ ସ୍ତ୍ରୀ ସବୁଦିନ ପାଇଁ? ସବୁଦିନ ହେଲେ କିଏ ସମ୍ଭାଳି ପାରିବ? ଏ ପୁରାଣ୍ଡା ଲୋକମାନେ ବୁଝିବା ପାଇଁ ତମେ ମୋ ଘଇତା, ମୁଁ ତମ ମାଇପ। ଓହୋ, ଏ ସମସ୍ତ ପୁରାଣଟାକୁ ବୁଝିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆଉ ସବୁଦିନ ମାଇପ ହେଇଛି କି? ଆଚ୍ଛା ହଉ ପାର୍ବତୀ। କେଣ ଗ ଘଇତା? ଏ ପତି ନାଥ କାନ୍ତ ସ୍ୱାମୀ ପ୍ରଭୁ ପ୍ରଭୁ, ଏ ଜଗତରେ ବଡ ହେଲେ ଗୋଲକପତି ବିଷ୍ଣୁ। ହଇ ଗୋ, ତମେ ଯଦି ବିଷ୍ଣୁଙ୍କୁ ବଡ ବୋଲି କହୁଛ, ଆଉ ସେ ବିଷ୍ଣୁଙ୍କୁ ତମେ ଯଦି ନମସ୍କାର କରୁଛ, ମତେ ଦେଖେ ଦଉନି କି ମୁଁ ହେଲେ ନମସ୍କାର କରିବି? ମୋର ପ୍ରଭୁଙ୍କୁ ଦର୍ଶନ କରିବ? ହଁ ଗୋ, ଆସ ଚାଲ କୁଆଡେ ଯା ବଣାଡେ ଟିକେ। ଏମା ଅଠ ରାତିକି ବଣୁ ଡାକୁଛୁ କିଏ? ବା ରାମ୍ପି ଦେଇ ରୁ ପୁଅ, ମୁଁ କେମିତି ଫେସିଡ଼ିଆ ପାର୍ବତୀ ଯେ? ନାହିଁ, ମୋର ପ୍ରଭୁଙ୍କୁ ଦେଖିବ ପରା। ଆଉ ବଣୁଙ୍କୁ ଡାକୁଛୁ? ମୋର ପ୍ରଭୁ ବନସ୍ତରେ ଅଛନ୍ତି। କ'ଣ କରୁଛନ୍ତି ବା? ଆଜ୍ଞା, ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ପିତୃସତ୍ୟ ପାଳନ କରି ଭଗବାନ ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି। ଆଚ୍ଛା ଆଚ୍ଛା। ଆଜ୍ଞା, ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି। କିପରି କାନ୍ଦି କାନ୍ଦି ଖୋଜୁଥିଲେ? ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନଙ୍କୁ। କିପରି କାନ୍ଦି କାନ୍ଦି ଖୋଜୁଥିଲେ? ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି। କିପରି କିପରି? ହଁ, ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହି, ଏ କୂଳର କୂଳ ଦୀପ ଭାଇ ଗଲୁ କାହିଁ? ହଉ ହଉ, ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହି, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ପପ ବିମ୍ବ ଧର ଅଖଣ୍ଡ ଚନ୍ଦ୍ର ମୁଖ, ପାସରି ଦେଲି ଦେଖି ଗହନ ବନ ଦୁଃଖ, ଭାଗ୍ୟେ ଭାଙ୍ଗି ଶଙ୍କର କୋଦଣ୍ଡ ବିଭାହିଲି, ପ୍ରଦୀପ ଛୁଇଁ ପୁଣି ଛୁଆଇ ସତ୍ୟ କଲି, ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନୁ ଜାଣିଲି ମୁଁ ଅଟୁତୁ ବୋଲି ଧନ୍ୟ, ମୂର୍ଛି ନ ପାରି ତେଣୁ ସଙ୍ଗତେ ଥିଲି ଆଣି, ଦୈବ ଛନ୍ଦ ବୋଲି ପାରିଲି ନାହିଁ ଜାଣି, ସୀତା ଗୁଣ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ କ'ଣ ଗ? ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହଉଛନ୍ତି ଗୋଲକପତି ବିଷ୍ଣୁ। ହଇ ଗୋ, ଦର୍ଶନ କର ପାର୍ବତୀ। ଆକୁ ରାମଚନ୍ଦ୍ର ବୋଲି କହୁଛ? ସ୍ୱୟଂ ନାରାୟଣ ଅବତାରୀ ରାମ। ହଇ ଗୋ, ଏଇଟା ଟିକରପଡ଼ା ନରସିଂହ ପଧାନର ପୁଅଟା ଅର୍ଜୁନ ପାଠ କରିଛି। ପାର୍ବତୀ କି ମାରୁଛୁ? ଅଭିଶାପ ଦେବି, ଛିଡ଼େଇ ଦେବି ଭେଟିଡ଼ିଆ ପାର୍ବତୀ। ଆରେ ଚିହ୍ନେଇ ଦେବି ଭାଇ ଭାଇ, ମୁଁ ତ ମାଇପ ପରାଗ। ଆରେ ତୁ ଯେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ, ପୁରାଣଟା ଲୋକମାନେ ବୁଝିବା ପାଇଁ, ସେହିପରି ସମସ୍ତେ ପୁରାଣଟାକୁ ବୁଝିବା ପାଇଁ ବର୍ତ୍ତମାନ ସେ ରାମଚନ୍ଦ୍ର, ପୁରାଣଟା ବୁଝିବା ପାଇଁ ଆକୁ ରାମଚନ୍ଦ୍ର ବୋଲି କହୁଛ? ହଁ ହଉ, ଇଏ ଯଦି ପ୍ରକୃତରେ ରାମଚନ୍ଦ୍ର ଗୋଲକପତି ବିଷ୍ଣୁ, ଆଚ୍ଛା ଆ ମାଇକି ନାଟା ପଞ୍ଚବଟୀ ବନରୁ କିଏ ନେଇଗଲା ଇଏ ଜାଣିପାଇଲାନି, ଜଣେ ଧରିକିରି ପଳେଇଲା ଇଏ ତାଠୁ ଛଡେଇକି ରଖିପାରିଲାନି, ଭଗବାନ ହୋଇ ନିଜ ସ୍ତ୍ରୀଟାକୁ ରକ୍ଷା କରିପାରିଲେ ନାହିଁ, ଗଛ ପତ୍ରକୁ କୁଣ୍ଢେଇ ପକଉଛି ମୋ ମାଇପ ବୋଲି, ବାୟା ବାତୁଳ ହଳିଆ ବୁଲୁଛି। ଏ ପରା ଅନ୍ତରଜାମୀ ଅନ୍ତର କଥା ଜାଣନ୍ତି, ଆଉ ଆକୁ ଯଦି ତାଙ୍କ ସ୍ତ୍ରୀଟା କିଏ ନେଇଗଲା ସେ କଣ ଜାଣିପାରୁନାହାନ୍ତି? ଆକୁ ଯଦି ତମେ ବଡ ବୋଲି କହୁଛ, ଆଚ୍ଛା ମୁଁ ତତେ କରିବି ରେ, ପରୀକ୍ଷା କରିବା ଚଣ୍ଡା କରିବି ବୋଲି ଅଣ୍ଡାଳଟା ହେଇ ବୋଲି ଆଉଛୁ। ଓହୋ, ଇଏ ପ୍ରକୃତରେ ଭଗବାନ ବିଷ୍ଣୁ ରାମଚନ୍ଦ୍ର ନା ଗୋଟେ ମାନବ? ମୁଁ ଆଙ୍କୁ ପରୀକ୍ଷା କରିବି। ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ? ଆଜ୍ଞା। କିପରି ପରୀକ୍ଷା କଲେ? କେମିତି ପରୀକ୍ଷା କଲେ? କିପରି? ଆଜ୍ଞା,
ନିଜ ରୂପଟା କୁ ମା ଛାଡ଼ି ଦେଇନ ସୀତା ରୂପ କୁ ମା ଧରିଲେ ବହନ ସୀତା ରୂପ କୁ ମା ଧରିଲେ ବହନ ସୀତା ରୂପ ଧରିନ ମାତା ପାର୍ବତୀ ସୀତା ରୂପ ଧରିନ ମାତା ପାର୍ବତୀ ଲତା ଗହଳରେ ହେଲୁ ଚିଲେ ଝଟତି ଲତା ଗହଳରେ ହେଲୁ ଚିଲେ ଝଟତି ସୀତା ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଗଲେ ପ୍ରଭୁ ଶ୍ରୀରାମ ଗଲେ ପ୍ରଭୁ ଶ୍ରୀରାମ ଗଲେ ଲତା ପାଶରେ ଯାଇ ପ୍ରବେଶ ହେଲେ ସୀତା ସୀତା ବୋଲି ଉଚ୍ଚ ସ୍ୱରେ ଡାକନ୍ତି ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ ପାର୍ବତୀ ବୋଲି ଚିହ୍ନିଲେ ରଘୁନାଥ ସୀତା ରୂପ ଧରିଛନ୍ତି ଜଗତ ମାତ ଆଜ୍ଞା ପାର୍ବତୀ ବୋଲି ହେ ଚିହ୍ନିଲେ ରଘୁନାଥ ଆଶ୍ଚର୍ଯ୍ୟ ହୋଇ ଗଲେ ଜଗତ ମାତ ଆଶ୍ଚର୍ଯ୍ୟ ହୋଇ ଗଲେ ଜଗତ ମାତ ରାମଚନ୍ଦ୍ରଙ୍କୁ ଚାହିଁ କହନ୍ତି ଗୌରୀ ସୀତା କେ ନେଲା ନ ଜାଣ କି ଚାପ ଧାରି ସୀତା କେ ନେଲା ନ ଜାଣ କି ଚାପ ଧାରି ହଇରେ ପାର୍ବତୀ ବୋଲି ମୋତେ କିପରି ଜାଣିଲ ପାର୍ବତୀ ବୋଲି ମୋତେ କିପରି ଜାଣିଲ ଆହେ ନାରାୟଣ ପାର୍ବତୀ ବୋଲି କିପରି ଚିହ୍ନିଲେ ଆପଣ ଆଜ୍ଞା ମା ପାର୍ବତୀ ରାମଚନ୍ଦ୍ରଙ୍କୁ କହିଲେ ପ୍ରଭୁ ଆପଣଙ୍କର ସ୍ତ୍ରୀଟାକୁ ଏ ପଞ୍ଚବଟୀ ବନରୁ ଖେ ନେଇଗଲା ଆପଣ ଜାଣିପାରୁନାହାନ୍ତି ଏ ବନସ୍ତରେ କାନ୍ଦି କାଲି ବୁଲୁଛନ୍ତି ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକାଉଛନ୍ତି ପ୍ରଭୁ ଯଦି ତୁମ ସ୍ତ୍ରୀଟାକୁ କିଏ ନେଇଗଲା ତୁମେ ଜାଣିପାରୁନ ମୁଁ ଯା ଆଜି ସୀତା ରୂପ ଧରି ଆପଣଙ୍କୁ ପରୀକ୍ଷା କରିବାକୁ ଆସିଛି ତାହେଲେ ମୁଁ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ପ୍ରଭୁ ମୁଁ ତ ସୀତା ରୂପ ଧରିଛି ଯଦି ତୁମ ସ୍ତ୍ରୀଟା କିଏ ନେଇଗଲା ତୁମେ ଜାଣିପାରୁନ ମୁଁ ଯେଉଁ ସୀତା ରୂପ ଧରିଛି ଆଜି ତାହେଲେ ମୁଁ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ରାମଚନ୍ଦ୍ର କହିଲେ ମା ମୁଁ ଜାଣିଛି ରାବଣ ମୋ ସୀତାକୁ ନେଇ ଅଶୋକ ବନରେ ରଖିଛନ୍ତି ସୀତା ହରଣଂ ରାବଣ ମରଣଂ ରାବଣ ହେଉଛି ମୋର ଦ୍ୱାରପାଳ ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ ଅଭିଶାପ ପାଇ ରାବଣ କୁମ୍ଭକର୍ଣ୍ଣ ଅସୁର ରୂପରେ ଜନ୍ମ ହୋଇଛନ୍ତି ମୋ ହସ୍ତରେ ମଲେ ଏମାନେ ବୈକୁଣ୍ଠକୁ ପ୍ରାପ୍ତ ହେବେ ତେଣୁ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ ଦୁଷ୍ଟନାଶୀନ ସନ୍ଥ ଫାଳୁ ତୁନାଥ ପରମ ଦୟାଳୁ ପ୍ରତ୍ୟେକ ଯୁଗରେ ଭଗବାନ ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଭଗବାନ ଅବତାର ନେଇଥାନ୍ତି ତେଣୁ ରାମଚନ୍ଦ୍ର କହିଲେ ମା ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ମୋର ଏହି ରାମ ଅବତାର ମୁଁ ସବୁ ଜାଣିଛି ମା ଜାଣିଥିଲେ ମଧ୍ୟ କେବଳ ନ ଜାଣିଲା ପରି ମୁଁ ସବୁ ଅଭିନୟ କରୁଛି ମା ପାର୍ବତୀ ବୁଝିଲେ ପ୍ରକୃତରେ ରାମଚନ୍ଦ୍ର ହିଁ ସ୍ୱୟଂ ନାରାୟଣ ତେଣୁ ମା ପାର୍ବତୀ କହିଲେ ପ୍ରଭୁ ମୁଁ ନ ଜାଣି ଆପଣଙ୍କୁ ଗୋଟିଏ ସାମାନ୍ୟ ମାନବ ବିଚାର କରି ସୀତା ରୂପ ଧରି ପରୀକ୍ଷା କରିଛି ପ୍ରଭୁ ମୋ ଅପରାଧ କ୍ଷମାଙ୍କର ମା ପାର୍ବତୀ କ୍ଷମା ମାଗି ଆଜ୍ଞା କୈଳାସକୁ ଯାଉଛନ୍ତି ଆଜ୍ଞା ସୀତା ରୂପଟାକୁ ମା ଛାଡ଼ି ଦେଇନ ନିଜ ରୂପକୁ ମା ଧରିଲେ ବହନ ନିଜ ରୂପକୁ ମା ଧରିଲେ ବହନ ତର ତର ହୋଇ ପାର୍ବତୀ ଛଳି ଗଲେ ତର ତର ହୋଇ ପାର୍ବତୀ ଛଳି ଗଲେ ଶିବଙ୍କ ପାଶରେ ପ୍ରବେଶ ହୋଇଲେ ହଇ ହଇ ଶିବଙ୍କ ନିକଟରେ ପ୍ରବେଶ ହେଲେ ଦୋଷମ ରକ୍ଷଣାଙ୍କର ହେ ମରୁଧର ଆରାମ ଏତେ ବଡ଼ ବୋଲି ହେ ଜାଣିଲି ଏଥର ଆରାମ ଏତେ ବଡ଼ ବୋଲି ହେ ଜାଣିଲି ଏଥର ଶିବ କହୁଛନ୍ତି ପାର୍ବତୀ ମୁଖ ଚାହିଁ ଆଜଠାରୁ ମୋ ମନ୍ଦିରରେ ତୁମର ସ୍ଥାନ ନାହିଁ ସୀତା ରୂପଟାକୁ ଗୋ ଆଜ ଧରିଲ ଆଉ ଆଜଠାରୁ ମା ମୋର ହୋଇଦେଗଲ ରାମଚନ୍ଦ୍ର ଅଟନ୍ତି ଯେ ମୋହର ପିତା ସୀତା ରୂପ ଧରି ହୋଇଲ ମୋହର ମାତା ରାମଚନ୍ଦ୍ର ଅଟନ୍ତି ଯେ ମୋହର ପିତା ସୀତା ରୂପ ଧରି ହୋଇଲ ମୋହର ମାତା ମା
କିଏ ମାଇପ କିଏ ଚିହ୍ନି ପାରୁନ ମୁଁ ତମ ମାଇପ ପରାଗ ପାର୍ବତୀ କଣଙ୍କ ତୁମେ ଆଜି ସୀତା ରୂପକୁ ଧାରଣ କରିଥିଲ ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଧରିଥିଲି ସେଇ ରାମଚନ୍ଦ୍ର ହେଲେ ଗୋଲକପତି ବିଷ୍ଣୁ ଅନାଦି ଠାକୁର କିସ କହୁଛ ଗ ଆଦି ଅନାଦିଙ୍କ କୋଳରୁ ମୋର ଜନ୍ମ ଯେତେବେଳେ ତୁମେ ତାଙ୍କ ସ୍ତ୍ରୀ ସୀତା ରୂପ ହେଇଥିଲ ତେଣୁ କରି ତୁମେ ମୋର ମା ହେଲ ତେଣୁ ମୋ ମନ୍ଦିରରେ ତମର ଆଉ ସ୍ଥାନ ନାହିଁ ପାର୍ବତୀ ନାଇଁ ଗ କେତେ ତପସ୍ୟା କରି ତମକୁ ସ୍ୱାମୀ ରୂପରେ ପାଇଥିଲି ତମକୁ ଘଣ୍ଟାଟି ନ ଦେଖିଲେ ମୁଁ ସମ୍ଭାଳି ପାରୁନି ନାଇଁ ଗ ମୁଁ କେମିତି ରହିବି କୋଉଠି ରହିବି କହୁନୁ କାଣ ଗ ଆଜ୍ଞା ପାର୍ବତୀ ଯେତେବେଳେ ବହୁତ କାନ୍ଦିଲେ ଈଶ୍ୱର କହିଲେ ହଉ ପାର୍ବତୀ କହୁନୁ କାଣ ଗ ତାହେଲେ ତୁମର ମୋର ବର୍ଷକୁ ଥରେ ମାତ୍ର ଭେଟ ହେବା ବର୍ଷକୁ ସବୁ ଗୋଟେ ଦିନ ଥରେ ମାତ୍ର ଭେଟ ହେବା ଆଉ କୋଉ ଦିନ କହୁନୁ କାଣ ଗ ଶୁଣ ପାର୍ବତୀ ନହେଲେ ଗନ୍ଥା ମୁଚୁଳା ଧରି ଆଇବି ପାର୍ବତୀ କହୁଥିଲେ ଗନ୍ଥା ତ କିଆ ଧରି ଆଇବି ନାଇଁ ଗ ବସୁଡ଼ି କାଳ ମୁଁ କୋଉଠି ରହିବି ଆଉ ତମର ମୋର କୋଉ ଦିନ କଥା ହେବା ଶୁଣ ପାର୍ବତୀ ତୁମର ମୋର କୋଉ ଦିନ ଭେଟ ହବ କୋଉ ଦିନ ଆଗ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଟି ଜାତି ଶୀତଳ ଷଟି ଯାତ୍ରା ଲୋକେ ପାଳିବେଟି ଶୀତଳ ଷଟି ଯାତ୍ରା ଲୋକେ ପାଳିବେଟି ସେହିଦିନ ତୁମର ମୋର ହୋଇବ ମିଳନ ଆଉ ବାକି ଦିନ ରହିବ ଅଲଗା ହୋଇଣୁ ଜଗତର ମା ବୋଲି ପାଳିବେ ଜନ ଆଉ ଜଗତ ଜନନୀ ତୁମ ହୋଇବ ନାମ ଜଗତ ଜନନୀ ତୁମ ହୋଇବ ନାମ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଟି ତିଥିରେ ମୋର ଶୀତଳ ଷଟି ଯାତ୍ରା ହବ ଆପଣ ମାନେ କ୍ୟାଲେଣ୍ଡରରେ ଦେଖିବେ ପ୍ରତ୍ୟେକ କ୍ୟାଲେଣ୍ଡରରେ ଲେଖା ହେଇଥିବ ଶୀତଳ ଷଟି ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଟି ଯାତ୍ରା ପଡିବ ଆଜ୍ଞା ଶୀତଳ ଷଟି ଯାତ୍ରାଟା କେବଳ ଶିବ ପାର୍ବତୀଙ୍କର ପ୍ରଥମ ଦିନ ହୁଏ ଶିବ ବିବାହ ତାପରେ ଶିବ ପାର୍ବତୀଙ୍କର ସାତ ଦିନ ଯାତ୍ରା ହୁଏ ଶୀତଳ ଷଷ୍ଠୀ ଯାତ୍ରାରେ ତୁମର ମୋର ବର୍ଷକୁ ଥରେ ମାତ୍ର ମିଳନ ହବ ଆଉ ସବୁଦିନେ ମୁଁ କୋଉଠି ରହିବି ଆଉ ବାକି ଦିନ ମୋ ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଲଗା ମନ୍ଦିର କରି ରହିବ ଶିବ ମନ୍ଦିର ଅଲଗା ହବ ପାର୍ବତୀ ମନ୍ଦିର ଅଲଗା ହବ ଏ ସଂସାର ଜନ ତୁମକୁ ଜଗତ ଜନନ ରୂପରେ ସେବା କରିବେ ତୁମର ନାମ ହବ ଜଗତ ଜନନୀ ମା ପାର୍ବତୀ ତମ ମନ୍ଦିର ବେଳା ଭିତରେ ଥିବ ରାଗ ହଁ ଆଉ ବେଳା ଭିତରେ ତ ଥିବି ବେଳ ବୁଡ଼ିଆ ପୂଜାରୀ ପୂଜା କରିକିରି ପଳି ଆଇଲେ ତମେ ଆଇଲେ ଆମେ କେତେବେଳେ କେତେବେଳେ ହେତେନି କି ଯାଉଛି ଗ ମନ ପକଉଥ ଆଇ ନଭ୍ ୟୁ ଶୁଣ ପାର୍ବତୀ ହଁ ଗ ଆଉ ସବୁଦିନେ ତମର ମୋର କେବେ ହବା ତୁମର ମୋର କେବେ ଭେଟ ହବ ସବୁଦିନେ କହୁଛି ଶୁଣ ହଁ ବର୍ତ୍ତମାନ ତୁମର ନାମ ହଉଛି ସତୀ ହଁ ତୁମେ କାହାର କନ୍ୟା ଦକ୍ଷ ପ୍ରଜାପତିଙ୍କର ତୁମର ମା ନାମ କଣ ଜାଣିଛ ପ୍ରସୂତି ଯେତେବେଳେ ତୁମେ ମୋତେ ବିବାହ କରିବ ଦକ୍ଷ ପ୍ରଜାପତି ଯଜ୍ଞ କରିବେ ଦକ୍ଷ ପ୍ରଜାପତିଙ୍କର ଷାଠିଏ କନ୍ୟା ସେଥିମଧ୍ୟରୁ ତୁମେ ହେଲ ବଡ ଝିଅ ଉମା ବର୍ତ୍ତମାନ ତୁମର ନାମ ହଉଛି ଉମା ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ ଆମକୁ ନିମନ୍ତ୍ରଣ କରିବେ ନାହିଁ ବିନା ନିମନ୍ତ୍ରଣରେ ତୁମେ ଯେତେବେଳେ ଯଜ୍ଞ ସ୍ଥଳକୁ ଯିବ ତୁମର ପିତା ଦକ୍ଷ ପ୍ରଜାପତି ବହୁତ ନିନ୍ଦା କରିବେ ତୁମକୁ ମୋତେ ବହୁତ ଧିକାର କରିବେ ତେଣୁ ତୁମେ ସ୍ୱାମୀ ନିନ୍ଦା ସହି ନ ପାରି ଯଜ୍ଞ କୁଣ୍ଡରେ ଝାସ ଦବ ତାପରେ ତୁମେ କୋଠି ଜନ୍ମ ହବ ହୈମବତ ଋଷିଙ୍କ କୂଳରେ ସେତେବେଳେ ତୁମର ମା ହବ କିଏ ଜାଣିଛ ମେନା ମେନା ଗର୍ଭରେ ତୁମେ ଜନ୍ମ ହବ ସେତେବେଳେ ତପସ୍ୟା କରି ମୋତେ ସ୍ୱାମୀ ରୂପରେ ସବୁଦିନ ପାଇଁ ପାଇବ ବର୍ତ୍ତମାନ ନାମ ସତୀ ତାପରେ ହବ ପାର୍ବତୀ ପାର୍ବତୀ ରୂପରେ ମୋତେ ସବୁଦିନେ ତୁମେ ସ୍ୱାମୀ ରୂପରେ ପାଇବ ସେତେ ଦିନ ପର୍ଯ୍ୟନ୍ତ ମୋ ମନ୍ଦିର ବାହାରେ ତୁମେ ରହିବ ମୁଁ ମନ୍ଦିର ଭିତରେ ରହିବି ଏ ଯାଉଛି ଫୋନ କରୁଥିବ ନହେଲେ ମିଶି କଲ କରିବ ଆଜ୍ଞା ତୁଳସୀଦାସ ରାମାୟଣେ ଲେଖା ହୋଇଛି କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି ଏବେ ପାଇଲା କି ତୋର ମତି କହ ପାଗଳା ଏବେ ପାଇଲା କି ତୋର ମତି ଗୋଟିଏ କଥା ରହିଗଲା କଣ ବୃଷଭର କୋଷକୁ ଛୁଇଁ କାହିଁକି ଦର୍ଶନ କରନ୍ତି ଶିବଙ୍କୁ ହଁ ଏ କଥାଟା କହ ବାପ ଆରେ ଶିବ ହଉଛନ୍ତି ଭୋଳାନାଥ ହଁ
ଶିବ ହେଲେ ଭୋଳାନାଥ ଆଜ୍ଞା। ଆଚ୍ଛା ବାବୁ, ଯେତେବେଳେ ସଂସାରକୁ ଉଦ୍ଧାର କରିବା ପାଇଁ ହଳାହଳ ବିଷକୁ ପାନ କରିଥିଲେ ମହାଦେବ, ମହାଦେବ କଣ କଲେ, କଣ୍ଠ ଦେଶରେ ବିଷକୁ ରଖିଲେ, ତେଣୁ କଣ୍ଠଟି ତାଙ୍କର ନୀଳ ପଡ଼ିଗଲା, ନାମ ବହିଲେ ନୀଳକଣ୍ଠ। ଆଚ୍ଛା, ଇଏ ବିଷଜାଳାର ଉଦ୍ଧାର ହେବା ପାଇଁ ସର୍ପ ଗୁଡ଼ିଏ ଧାରଣ କଲେ, ଗଙ୍ଗାଙ୍କୁ ମସ୍ତକରେ ଧାରଣ କଲେ, ଚନ୍ଦ୍ରଙ୍କୁ କପାଳରେ ଧାରଣ କରିଥିଲେ। ହେଲେ ବାବୁ, ଭୋଳାନାଥ ହଉଛନ୍ତି ମହାଦେବ, ସଦା ସର୍ବଦା ଭୋଳ ହୋଇଥାନ୍ତି, ତେଣୁ କରି ବିଚାର କଲେ ଭଗବାନ ଶିବ, ଯଦି ଭକ୍ତମାନେ ମୋ ପାଖକୁ ଦର୍ଶନ କରିବାକୁ ଆସିବେ, ମୁଁ ତ ଯଦି ଭୋଳ ହୋଇ ରହିଥିବି, ତାହେଲେ ମୋର ଦର୍ଶନ ଭକ୍ତମାନଙ୍କୁ ମୁଁ ଦେଇପାରିବି ନାହିଁ, ମୋର ଭକ୍ତମାନେ ମୋର ଦର୍ଶନ ପାଇପାରିବେ ନାହିଁ। ତେଣୁ କରି ଆଗରେ ଶିବଙ୍କର ମନ୍ଦିର ଆଗରେ ରଖିଲେ ବୃଷଭ, ବୃଷଭର ବେକକୁ ମହାଦେବଙ୍କର ଅଣ୍ଟାକୁ ଗୋଟେ ଡୋରି ଲାଗିଛି ଆଜ୍ଞା। ଆଚ୍ଛା, ଯେତେବେଳେ ଭକ୍ତ ଯାଏ ଆଜ୍ଞା, ବୃଷଭର କୋଷକୁ ଯେତେବେଳେ ହସ୍ତ ଦିଏ, ବୃଷଭ ଚମକି ପଡ଼େ, ଚମକି ଗଲେ ଯୋଉ ଡୋରିଟା ଶିବଙ୍କର ଅଣ୍ଟାକୁ ବନ୍ଧା ହେଇଛି ଆଜ୍ଞା, ଡୋରିଟା ଝିକି ହେଇଯାଏ, ସେତେବେଳେ ଭଗବାନ ଶିବ ତାଙ୍କର ଜ୍ଞାନ ଆସିଯାଏ, ଦେଖନ୍ତି ଭକ୍ତ ଆସିଛି ମତେ ଦର୍ଶନ କରିବା ପାଇଁ, ସେତେବେଳେ ଭଗବାନ ଶିବ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ କରି ପ୍ରଥମେ ଆମେ ଗଲେ ଆଜ୍ଞା ଘଣ୍ଟକୁ ବଜାଇ ବୃଷଭର କୋଷକୁ ଛୁଇଁ ମହାଦେବଙ୍କୁ ଦର୍ଶନ କଲେ ଫଳ ପ୍ରାପ୍ତି ହୁଏ। କିନ୍ତୁ ବାବୁ, ବୃଷଭର ପଛପଟ ରହି ଦର୍ଶନ କରିବ, ଆଗକୁ ଆସି ଦର୍ଶନ କରିବ ନାହିଁ, ଫଳ ମିଳିବନି। କାହିଁକି? କାହିଁକି ବୃଷଭ ଗୋଟିଏ ରାକ୍ଷସକୁ ମାରି ବସିଛି, ତାର ନାମ ହଉଛି ଆଜ୍ଞା କାଳ ରାକ୍ଷସ, କାଳ ରାକ୍ଷସକୁ ମାରି ବସିଛନ୍ତି ବୃଷଭ। ଯଦି ଆପଣ ବୃଷଭକୁ ଡେଇଁକିରି ଯିବେ, ଆପଣ ଯାହା ଦର୍ଶନ କରିବେ ଶିବଙ୍କୁ ପ୍ରାପ୍ତ, ଶିବ ଯାହା ଆପଣଙ୍କୁ ଆଶୀର୍ବାଦ ଦେବେ ଆଜ୍ଞା, ଆପଣ ପାଇବେନି, ସେଇଟା ପାଇବ କିଏ, କାଳ ରାକ୍ଷସ। ହେଲେ ବାବୁ, ଯଦି ବୃଷଭକୁ ଡେଇଁକିରି ଆପଣ ଦର୍ଶନ କରିବେ ଶିବଙ୍କୁ, ଗୋଟିଏ ମନ୍ତ୍ର ପଢ଼ିକିରି ଯିବେ, ତାହେଲେ ଆପଣଙ୍କୁ ଦର୍ଶନ ମିଳିବ। କଣ? ଓମ୍ ତ୍ରୟମ୍ବକଂ ଗଜାମହେ ସୁଗନ୍ଧି ପୃଷ୍ଟି ବର୍ଧନଂ ଉର୍ବାର ରୋକମେବ ବନ୍ଧନାତ୍ ମୃତୁର୍ମୁଖେ ମମୃତାତ୍। ଏଇ ମନ୍ତ୍ରଟି ପାଠ କଲେ ଏ ଯୋଉ ଅସୁରକୁ ମାରି ବସିଛନ୍ତି କାଳ ରାକ୍ଷସକୁ ବୃଷଭ, ସେତେବେଳେ ତାର ଜୀବନ୍ୟାସ ପାଇବ ସିଏ, ଏ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ତେଣୁ କରି କାଳ ରାକ୍ଷସ ସେତେବେଳେ ଜୀବନ୍ୟାସ ପାଇବ, ଆପଣ ବୃଷଭକୁ ଡେଇଁକିରି ଦର୍ଶନ କଲେ ଆପଣଙ୍କୁ ଫଳପ୍ରଦ ହବ। ନାହିଁ ହେଲା, ହେଲା ହେଲା, ହଁ।